ଅଧା ପନ୍ତରିଆ ମାଲକାନଗିରି ମୋଟୁର ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ଚାରି ବର୍ଷ ହେଲାଣି ସରୁନି ନିର୍ମାଣ କାମ। ବସ୍ଷ୍ଟାଣ୍ଡ ନିର୍ମାଣ ସରୁନଥିବାରୁ ଯାତ୍ରୀ ହନ୍ତସନ୍ତ। ଯେଉଁଠି ଯୋଗାଯୋଗ ବ୍ୟବସ୍ଥା ଯେତେ ବିକଶିତ ସେଠାରେ ବିକାଶ ସେତିକି ଆଗରେ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ମୋଟୁରେ ବିକାଶର ବାର୍ତ୍ତା ଦେବାକୁ ଚାରି ବର୍ଷ ତଳେ ଆରମ୍ଭ ହୋଇଥିଲା ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ। ଦୁଃଖର କଥା ହେଲା ଚାରି ବର୍ଷ ହେଲାଣି କିନ୍ତୁ ସରୁନାହିଁ ନିର୍ମାଣ କାମ, ଫଳରେ ମୋଟୁ ଅଞ୍ଚଳରେ ବାସ କରୁଥିବା ଲୋକେ ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ରାଜ୍ୟକୁ ଯିବାକୁ ହେଲେ 3-4 କିଲୋମିଟର ଚାଲୁଛନ୍ତି, ଫଳରେ ଅନେକ ସମୟରେ ମିସ୍ ହେଉଛି ବସ୍। ଗାଁରୁ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କୁ ନାନା ସମସ୍ୟା ଭୋଗିବାକୁ ପଡ଼ୁଛି। ଆମର ଏ ଯେଉଁ ମୋଟୁ ପାଇଁ ଉନ୍ନତି ହେବାକୁ ଗଲେ ଏଇ ବସ୍ଷ୍ଟାଣ୍ଡ ଯଦି ଶୀଘ୍ର ସାରିଥାନ୍ତା ଏଠିକାର ଲୋକ ବହୁତ ଉନ୍ନତି ହେଇଥାନ୍ତେ, ବହୁତ ମୋଟୁଟା ଡେଭଲପ୍ ହେବାର ଇଏ ଅଛି। ହେଲେ ଆମେ ପ୍ରାୟ ଏବେ ବର୍ତ୍ତମାନ 3 ବର୍ଷ ହେବାକୁ ଯାଉଛି, ଏ ବସ୍ଷ୍ଟାଣ୍ଡଟା ହେଇପାରୁନାହିଁ। ଆଉ ବସ୍ ଗୁଡ଼ାକ ବି ସେ ବ୍ରିଜ୍ ସେପଟେ 3 କିଲୋମିଟର ଆଗରେ ଛିଡ଼ା ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯଦି ଏ ବସ୍ଷ୍ଟାଣ୍ଡଟା ହେଇଯାଇଥାନ୍ତା ହେଲେ ବସ୍ ଗୁଡ଼ାକ ଏଠିକି ଆସିଥାନ୍ତା, ଲୋକମାନଙ୍କୁ ବହୁତ ସୁବିଧା ହେଇଥାନ୍ତା। ଭୁବନେଶ୍ୱରଠୁ ମୋଟୁ ଗାଡ଼ି ଚାଲିଛି କିନ୍ତୁ ଏ ବସ୍ଷ୍ଟାଣ୍ଡଟା ଜଲ୍ଦି ହେଇଗଲେ, ଆମର ଚକ୍ରବର୍ତ୍ତୀ ସାର୍ ଯେଉଁ ପ୍ରକାର ଆଇଡ଼ିଆ ଦେଇକି କହିଥିଲେ, ତାଙ୍କେ ତ ଟ୍ରାନ୍ସଫର୍ ହେଇ ପଳେଇଲେ, ଆଉ ଏଇଟା ଶୀଘ୍ର କରିକି ଯାଇଥିଲେ ବହୁତ ଖୁସିର କଥା ହେଇଥାନ୍ତା, କିନ୍ତୁ କରିପାରିଲେନି, ତାଙ୍କର ସ୍ୱପ୍ନ ରହିଗଲା ଏଇଟା। ଏଇଟା ଯେତେ ଶୀଘ୍ର ହେବ ସେତିକି ଭଲ ଥିବ, ଯିଏକି 4 ରାଜ୍ୟର ଗାଡ଼ି ଯିବା ଆସିବା କରୁଛି, ଏଇଠି 4 ରାଜ୍ୟର ଗାଡ଼ି ଆସିବ, ଆଉ ଛୋଟ ଛୋଟ ଦୋକାନବାଲା ମାନେ ମଧ୍ୟ ବଞ୍ଚିବେ। ମାଲକାନଗିରି ଜିଲ୍ଲାର ସୀମାନ୍ତରେ ରହିଛି ମୋଟୁ ପଞ୍ଚାୟତ, ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ, ଅନ୍ୟପଟେ ଛତିଶଗଡ଼। ମାଲକାନଗିରି ଜିଲ୍ଲା ସଦର ମହକୁମାରୁ ଏହି ପଞ୍ଚାୟତ ପାଖାପାଖି 100 କିଲୋମିଟର। ଚିକିତ୍ସା ସେବା ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ, ସୀମାନ୍ତ ରାଜ୍ୟ ଉପରେ ନିର୍ଭରଶୀଳ ଅଞ୍ଚଳବାସୀ। ବସ୍ଷ୍ଟାଣ୍ଡ ଅର୍ଦ୍ଧନିର୍ମିତ ଯୋଗୁଁ ବସ୍ଗୁଡ଼ିକ ସେଠାରୁ 3-4 କିଲୋମିଟର ଦୂରରେ ରହୁଛି, ଫଳରେ ଗ୍ରାମବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋଟୁରେ ନିର୍ମାଣ ଚାଲିଛି ଅନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ, ଆଉ ଏ ବସ୍ଷ୍ଟାଣ୍ଡ ଦ୍ୱାରା 4 ରାଜ୍ୟର ଲୋକେ ଉପକୃତ ହେବାକୁ ଥିବାବେଳେ ଦୀର୍ଘ 4 ବର୍ଷ ହେଲାଣି କାମ ସରିବାର ନାଁ ନେଉନି। ଏବେ ମୋଟୁ ବାସିନ୍ଦାଙ୍କ ଅପେକ୍ଷା କେବେ ମୋଟୁରେ ନିର୍ମାଣ ଚାଲିଥିବା ବସ୍ଷ୍ଟାଣ୍ଡର କାମ ସରିବ, ଆଉ କେବେ ମୋଟୁ ବିକାଶର ସିଡ଼ି ଚଢ଼ିପାରିବ। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।